ସାଙ୍ଗମାନେ, ଶୁଭ ସକାଳ। ଆଜିର ପଖାଳ ଦିବସର ଲଞ୍ଚ ଭିଡ଼ିଓ ଦେଖି ନିଅନ୍ତୁ। ଯେହେତୁ ପଖାଳ ଦିବସ ଆସିନି, ଆମେ ବନେଇ ଦେଇଛୁ, ଯେହେତୁ ଆପଣମାନେ ବି ଖାଇପାରିବେ ବହୁତ ସିମ୍ପଲ୍ ତରିକାରେ ଆଉ ବହୁତ ସିମ୍ପଲ୍ ଆଉ ବହୁତ ଭଲ, ହେଲ୍ଦି ବି। ପଖାଳ ତ ଆପଣମାନେ ଜାଣିଛନ୍ତି ଆମ ପ୍ରାଣ। ତ ଜୁନି ପାପା ଟିକେ ମାର୍କେଟରୁ ନେଇ ଆସିଥିଲେ ମାଛର ଆଇଟମ୍ ଆଉ ଏପଟେ ମିକ୍ସଚର୍, ସବୁ ପୋଡ଼ାପୋଡ଼ି ଚକଟା ଆଉ ତା ସାଙ୍ଗରେ ବଡ଼ି ଚୁରା ଆଉ ଚିଙ୍ଗୁଡ଼ି ଛେଚା ଆଉ ମିକ୍ସଚର୍, ତ ଡବଲ୍ ଡବଲ୍ ମିକ୍ସଚର୍ ଆଉ ତା ସାଙ୍ଗରେ ବାରି ଶାଗ ଆଉ ଇଏ ଆମର ଚୁନା ମାଛ। ଆଉ ଦେଖିନିଅନ୍ତୁ, ଦହି ପଖାଳ, ଭେଜ୍ ସିମ୍ପଲ୍ ଆଇଟମ୍, ବେଶୀ କିଛି ନାହିଁ। ଆପଣମାନେ ଯେମିତିକି ଅଧିକ ଅଧିକ ଖାଇଲେ କିଛି ନାହିଁ, ଖାଇପାରିବେ, ବଟ୍ ଆମେ ଯେତିକି ଖାଉ ସେତିକି ହିଁ ଆମେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କଲୁ। ଆଉ ଯଦି ବି ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଢେର ସାରା ଭଲ ପାଇବା ଦେଇଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଏମିତି ନ୍ୟୁ ନ୍ୟୁ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବୁ ସାଙ୍ଗମାନେ ଆପଣମାନଙ୍କ ପାଇଁ। ଆଉ ଦେଖିନିଅନ୍ତୁ, ବହୁତ ହି ବଢ଼ିଆ ଲାଗେ ଆମକୁ ପଖାଳ। ତ ମୁଁ ବନେଇକି ସୁନୀଲକୁ ଖୁଏଇ ବି ନେଲି। ଯେହେତୁ ମୁଁ ବନେଇଥିଲି, ତ ସେ ଖାଇବା ପାଇଁ ଆଜି ବହୁତ ଦିନଠୁ ଇଚ୍ଛା ବି କରିଥିଲେ ଯେମିତି କିଛି ତାଙ୍କୁ ଖୁଏଇବି ବୋଲି। ତ ଆଜି ବହୁତ ଦିନ ପରେ ଖାଇବା ପାଇଁ ତାଙ୍କୁ ଦେଲି, ତ ବହୁତ ଖୁସି ଲାଗିଲା, ଯାହା ହଉ କି ମୁଁ ତାଙ୍କ ଖ୍ୱାଇସ୍ ପୁରା କରିପାରିଲି। ଆଉ ଆପଣମାନେ ବି ଯଦି ଘରେ ରହୁଛନ୍ତି, ଏମିତି ଟାଇମ୍ ଟାଇମିଆ ଖରାରେ ଏମିତି ପଖାଳ ଖାଇବା ଭୁଲନି। ଆଉ ଏମିତିରେ ଖରାଦିନ ତ ସବୁବେଳେ ପଖାଳ ଦିବସ, ହଁ କି ନାହିଁ ସାଙ୍ଗମାନେ? କମେଣ୍ଟରେ ଜଣେଇବ। ଆଉ ଆମ ଓଡ଼ିଆ ଘରେ ଘରେ ପଖାଳ। ଆଉ ଆମକୁ କ'ଣ ପାଇଁ କୁଆଡ଼େ ଯିବା ପାଇଁ ପଡ଼ିବ? ଖାଲି ହାତ ବୁଲେଇକି ରୋଷେଇ ଘର ଆସିଲେ ସବୁକିଛି ଆରାମସେ ମିଳିଯିବ। ତ ଆପଣମାନେ ଖାଇଲେନି କି ନାହିଁ, କମେଣ୍ଟରେ ଜଣେଇବେ। ଆଉ ଆମର ତ ସବୁ ପାଗ ଗୁଡ଼ାକ ପୁରା ମସ୍ତ ହେଇଥିଲା ଖାଇବା ପାଇଁ। କେଉଁଟା ଖାଇବୁ, କେଉଁଟା ନାହିଁ ବୋଲି ଏମିତି ବି ଲାଗୁନଥିଲା, ସବୁକୁ ପରଫେକ୍ଟ ଖାଇପାରୁଥିଲୁ। ଆଉ ସ୍ପେଶିଆଲି ଚିଙ୍ଗୁଡ଼ି ଛେଚା ପୁରା ବବାଲିଆ ହେଇଥିଲା। ତ ଆଶା କରୁଛୁ ଆମ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେଇଦେବେ ଆଉ ଏମିତି ନୂଆ ନୂଆ ଆହୁରି ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବେ।